ଏକ ସମୟର କଥା। ଗାଁରେ ଗୋବିନ୍ଦ ନାମକ ଗରିବ କୃଷକ ରହୁଥିଲା। ତାଙ୍କ ପାଖରେ କେବଳ ଗୋଟିଏ ଛୋଟ ଜମି ଏବଂ ଭଙ୍ଗା ଘର ଥିଲା। ଖାଦ୍ୟର ମଧ୍ୟ ଅନେକ ଅସୁବିଧା ହେଉଥିଲା, କିନ୍ତୁ ମନରେ ଥିଲା ଅସୀମ ସତ୍ୟ ଓ ପରିଶ୍ରମ। ଏକ ବର୍ଷ ଗାଁରେ ଭୟଙ୍କର ବର୍ଷା ହେଲା। ଗୋବିନ୍ଦର ସମସ୍ତ ଧାନ ପାଣିରେ ବୁଡ଼ିଗଲା। ଘରେ ଖାଇବା ପାଇଁ କିଛି ମଧ୍ୟ ନଥିଲା। ଗୋବିନ୍ଦ ନିଜ ଜମିରେ କିଛି କାମ କରିବାକୁ ଚାହିଁଲା। ଏକ ଦିନ ଜମିରେ କାମ କରୁଥିବା ବେଳେ ଏକ ସୁନାର ବ୍ୟାଗ୍ ପାଇଲା। ସେ ଭାବିଲା, ଏହି ସୁନାରେ ନିଜ ଜୀବନ ବଦଳିଯିବ। ପୁଣି ଭାବିଲା, ଏହା ମୋର ନୁହେଁ। ଯାହାର ବ୍ୟାଗ୍ ତାକୁ ଫେରାଇ ଦେବା ଉଚିତ। ବ୍ୟାଗରେ ଗୋଟିଏ ଚିଠି ପାଇଲା, ଯାହା ଗାଁର ସରପଞ୍ଚଙ୍କ ନାମ ଲେଖାଥିଲା। ଗୋବିନ୍ଦ କିଛି ମୁହୂର୍ତ୍ତ ଚୁପ୍ ରହିଲା। ସେ ବ୍ୟାଗ୍ଟିକୁ ନେଇ ସରପଞ୍ଚ ଘରେ ପହଞ୍ଚାଇ ଦେଲା। ସରପଞ୍ଚ ଆଶ୍ଚର୍ଯ୍ୟ ହୋଇ ଗୋବିନ୍ଦକୁ କହିଲେ, ତୁମେ ଗରିବ ହେଲେ ମଧ୍ୟ ସତ୍ୟରେ ଧନୀ। ଏମିତି ମଣିଷ ଗାଁର ଗର୍ବ। ସେ ବ୍ୟାଗ୍ଟି ନେଇ ସେ ଓ ଗୋବିନ୍ଦ କିଛି ସୁନା ମୁଦ୍ରା ଦେଲେ ଉପହାର। ସେହି ଦିନରୁ ଗୋବିନ୍ଦର ଜୀବନ ବଦଳିଗଲା। ସେ ନୂଆ ଧାନ ଚାଷ କରିଲା। ପରିବାରରେ ସୁଖ ଶାନ୍ତି ଫେରି ଆସିଲା।